କଟକ ଜିଲ୍ଲାର ପ୍ରମୁଖ ରାସ୍ତା 55 ନମ୍ବର ଜାତୀୟ ରାଜପଥ। ଯଦି କହିବା 55 ନମ୍ବର ଜାତୀୟ ରାଜପଥ ମଧୁସୂଦନ ସେତୁ ଠାରୁ ଢେଙ୍କାନାଳ ପର୍ଯ୍ୟନ୍ତ ଖାଲଖମାରେ ପରିପୂର୍ଣ୍ଣ। ଯାତ୍ରୀମାନେ ବହୁତ ଦୁର୍ଦ୍ଦଶା ଭୋଗୁଛନ୍ତି। ଆମ ପାଖରେ ଅଛନ୍ତି 55 ନମ୍ବର ଜାତୀୟ ରାଜପଥ ନିକଟରେ କିଛି ଗ୍ରାମ ରହିଛି। ଗ୍ରାମର କିଛି ଯୁବକ ସାଥୀ ରହିଛନ୍ତି, ସମାଜସେବୀ ରହିଛନ୍ତି ଏବଂ କିଛି ଯାତ୍ରୀମାନେ ରହିଛନ୍ତି। ସିଧାସଳଖ ତାଙ୍କୁ ଆଲୋଚନା କରିବା। ଭାଇ, ଆପଣଙ୍କ ପରିଚୟଟି ଦେବେ, ରାସ୍ତା କ'ଣ କେମିତି ରହିଛି ତା ବିଷୟ ଟିକେ କହିବେ। ମୁଁ ଆଜ୍ଞା ପ୍ରଦୀପ ବିଶ୍ୱାଳ। ମୁଁ ଏ ଅଞ୍ଚଳର 3 ଥରର ଜିଲ୍ଲା ପରିଷଦ ମେମ୍ବର, 2 ଥର ସରପଞ୍ଚ ହେଇଛି। ଆଜିକା ଦିନରେ ମୋ ଅଞ୍ଚଳରେ ଯେଉଁ NH 55 ଯାଇଛି, ବହୁତ ସମସ୍ୟା ଅଛି। ଆଉ ସେ ସମସ୍ୟା ଭିତରେ ରାତି ପାଇଲେ ପ୍ରତ୍ୟେକ ଦିନ ଲୋକ ମରୁଛନ୍ତି ଏଠି। ଆଉ ସେଠି NHI ବାଲାଙ୍କ ସହିତ କଥା ହେଇଛି, MPଙ୍କ ସହିତ କଥା ହେଇଛି, MLଙ୍କ ସହିତ କଥା ହେଇଛି, କିନ୍ତୁ କେହି ଆର ସଲ୍ଭ କରୁନାହାନ୍ତି। 2 ମାସ ହେଲା ସେ କହିଛନ୍ତି ଏ ରାସ୍ତାଟା ଆମ ବର୍ଷା ଦିନ ପରେ ଆମେ ସଜାଡ଼ି ଦେବୁ, କିନ୍ତୁ କୌଣସି ଆଜିକା ଦିନରେ ଧରନ୍ତୁ ଆପଣଙ୍କର ସାମ୍ବାଦିକ ଆସିଛନ୍ତି, ସମସ୍ତେ ଆସିଛନ୍ତି, କେଉଁ ଭଳିଆ ଅବସ୍ଥାରେ ଯାଉଛନ୍ତି। କିନ୍ତୁ ମୁଁ ବହୁତ ଅସୁବିଧାରେ ଅଛି, ଗ୍ରାମବାସୀମାନେ ବହୁତ ଅସୁବିଧାରେ ଅଛନ୍ତି। ଏଇଠୁ ଆମର ବ୍ଲକକୁ ଯିବେ 8 ଗଡ଼, କିନ୍ତୁ ଡରିକି ଯାଉନାହାନ୍ତି। ଭଲ ମନ୍ଦ ହେଲେ ରାତି 6ଟା ହେଲେ ମାନେ କେହି ମୋଟରସାଇକେଲ ଧରିକି ଯାଇପାରୁନାହାନ୍ତି। ଖାଲ ଖମା ହେଉଛି, ମାନେ ରାସ୍ତାରେ ପଡ଼ୁଛନ୍ତି, ଏହି ପ୍ରକାର ଅବସ୍ଥା ଅଛି, ଆକ୍ସିଡେଣ୍ଟ ହେଉଛି। ତେଣୁ ମୋ କହିବା କଥା, ଯେଉଁମାନେ ନିର୍ବାଚିତ ପ୍ରତିନିଧି ଅଛନ୍ତି, MLA ହୁଅନ୍ତୁ, MP ହୁଅନ୍ତୁ, ସେମାନେ ଟିକିଏ ବୁଝିବା ଦରକାର। ଏ 55 ଜାତୀୟ ରାଜପଥ କୁଷ୍ପଙ୍ଗୀଠୁ ଆରମ୍ଭ କରି ଖୁଣ୍ଟୁଣି ପର୍ଯ୍ୟନ୍ତ ଯେଉଁ ଅବସ୍ଥା ଅଛି, ଭଗବାନ ତୁମକୁ ସହିବ। ମୁଁ ସେହି BJDର ଲୋକ, ମୁଁ ଗୋଟା ଦଳୀୟ ଲୋକ, କିନ୍ତୁ ତାଙ୍କୁ କହୁଛି ତୁମର ଭଗବାନ ତୁମକୁ ବଞ୍ଚାନ୍ତୁ। ଏ ଅବସ୍ଥା ଭିତରେ ତୁମେ ଯଦି ଆମେ ମରିଗଲୁ, ତୁମମାନେ କ'ଣ ଆମଠୁ ନିର୍ବାଚିତ ପ୍ରତିନିଧି ହେଇକି ତୁମେ କ'ଣ ପାଇବ? ଆଜି ପୁଅକୁ ଖଟଉଛ, କାଲି ସକାଳେ ତୁମର ଭାଇବନ୍ଧୁକୁ ଖଟଉଛ, ଆମର କ'ଣ ଲାଭ? ଆମେ ତ ମରିବୁ। ତେଣୁ ଆପଣ ଶୁଣୁଥିଲେ ଜଣେ ସ୍ଥାନୀୟ ଜନପ୍ରତିନିଧି କେଉଁଭଳି ଭାବେ ତାଙ୍କର ମତ ପ୍ରକାଶ କରୁଥିଲେ, ଏବଂ ସିଧାସଳଖ ଯିଏ ରହିଛନ୍ତି ନିର୍ବାଚିତ ପ୍ରତିନିଧି, ବିଧାୟକ କଥା ହୁଅନ୍ତୁ ବା ପ୍ରଶାସନିକ ଅଧିକାରୀଙ୍କ କଥା କୁହନ୍ତୁ, ତାଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି ଏବଂ ତାଙ୍କର ଦୋଷ ଦୁର୍ବଳକୁ ବଖାଣିଛନ୍ତି। ଏ ରାସ୍ତା ରହିଛି, ସିଧା ଦେଖିପାରୁଥିବେ କେଉଁଭଳି ଭାବରେ ପ୍ରତ୍ୟେକ ଦିନ ହଜାର ହଜାର ଗାଡ଼ି ମଟର ଯାତାୟାତ କରୁଛି। କେତେବେଳେ ବସ୍ଟିଏ ସାଧାରଣ ଲୋକଙ୍କୁ ଧରି ଯାତ୍ରା କରୁଛି, ତ କେତେବେଳେ ଟ୍ରକ୍ଟିଏ ରାଜ୍ୟ ବାହାରକୁ ମଧ୍ୟ ଏଇ ରାସ୍ତା ଦେଇ ଯାଉଛି, ଯାହାଫଳରେ ଏଠି ରାସ୍ତା ନଥିବାରୁ ଯାତ୍ରୀମାନେ ବହୁତ ଦୁର୍ଦ୍ଦଶା ଭୋଗୁଛନ୍ତି। ଆମ ପାଖରେ ଆଉ ଜଣେ ମଧ୍ୟ ଅଛନ୍ତି ସ୍ଥାନୀୟ ବାସିନ୍ଦା। ଭାଇ କହିବେ, ଏ ଯେଉଁ ରାସ୍ତାଟି ରହିଛି ଦୀର୍ଘ ଦିନ ଧରି ଏଇଭଳି ସମସ୍ୟା, ସ୍ଥାନୀୟ ଲୋକମାନେ ବହୁତ ଦୁର୍ଦ୍ଦଶା ଭୋଗୁଛନ୍ତି, କେମିତି ଦେଖୁଛନ୍ତି ତାକୁ? ଆଜ୍ଞା, ଏଇ ଆମ ଘର ହେଲା ଉରନ୍ଦା, ମୋ ନାଁ ଉପେନ୍ଦ୍ର ସ୍ୱାଇଁ। ଡେଲି ଆଜ୍ଞା 2ରୁ 3 ଡେଲି ଆକ୍ସିଡେଣ୍ଟ ହେଉଛି। ଏଇଠୁ ଲୋକ 8 ଗଡ଼ ଯାଉଛନ୍ତି, ଏଇଠୁ ଲୋକ କଟକ ଯାଉଛନ୍ତି। ଏଇ ରାସ୍ତା ଏଇ ଛକଠାରୁ 15 ଖଣ୍ଡ ଗାଁ ଉପକୃତ ହେଉଛନ୍ତି। ତେଣୁକରି ଆର ସମାଧାନ କିଛି ହେଉନାହିଁ, ଏଣିକି ଆମେ ଚିନ୍ତା କରୁଛୁ ଆକୁ ରାସ୍ତା ରୋକ କରିବାକୁ। ଯଦି ଆର ବିଚାର କିଛି ନ କରାଯାଏ, ସେ ବାରମ୍ବାର ଠକି ଚାଲିଛନ୍ତି। ଡେଲି ଆକ୍ସିଡେଣ୍ଟ ଡେଲି ହେଉଛି, 2ରୁ 3 4 ଡେଲି ଆକ୍ସିଡେଣ୍ଟ ହେଉଛି। ଆପଣ ଜାଣିପାରୁଥିବେ ଏଇଟା ହେଲା ମେନ୍ ଛକ, ଏଠୁ ଗୋବରା ଛଗାଁ, କୁମାରପୁର, ବଳିପୁର, ଅସ୍ତପୁର, ଛଗାଁ, ସାଉରିଆ, ଡବାଗାଡ଼ିଆ, ଟୋଲଙ୍ଗପଟିଆ, ଗୁଡ଼ାଏ ଗାଁ ଅଛି, ସବୁ ଲୋକ ଏଇଠୁ ଯାତାୟାତ କରନ୍ତି। ଏଇଠୁ 8ଗଡ଼ ଯାଉଛନ୍ତି, ଏଇଠୁ ଖୁଣ୍ଟୁଣି ଯାଉଛନ୍ତି, ଏଇଠୁ ଚୌଦ୍ୱାର, ଏଇଠୁ କଟକ, ସବୁ ଯାଉଛନ୍ତି। ଏଇଠୁ ଆଜ୍ଞା ଡେଲି 3ରୁ 4 ଡେଲି ଆକ୍ସିଡେଣ୍ଟ ଡେଲି ହେଉଛି। ତେଣୁକରି ଆମେ ଗ୍ରାମବାସୀ ସବୁ ଡକାଡକି ହେଇଛୁ, 9 ବଜେରୁ ଡାକିକି ଆମେ ଏଠି ରାସ୍ତା ରୋକ କରିବୁ। ଆପଣ ଶୁଣୁଥିଲେ କେଉଁଭଳି ଭାବରେ ସ୍ଥାନୀୟ ଲୋକ ଏବଂ ନିର୍ବାଚିତ ପ୍ରତିନିଧି ଏବଂ ସମାଜସେବୀମାନେ ତାଙ୍କ କ୍ଷୋଭ ପ୍ରକାଶ କରିଛନ୍ତି। ରାଜ୍ୟ ସରକାରଙ୍କ କଥା କହିବା, ରାଜ୍ୟ ସରକାର ବିଭିନ୍ନ ସମୟରେ ରାସ୍ତାର ନବୀକରଣ ପାଇଁ ଯୋଜନା କରୁଛନ୍ତି, କିନ୍ତୁ ଏଠି ଯଦି ଦେଖିବା 55 ନମ୍ବର ଯେଉଁ ଜାତୀୟ ରାଜପଥ ରହିଛି, ରାଜପଥଟି ସମ୍ପୂର୍ଣ୍ଣ ନଷ୍ଟ ହୋଇପଡ଼ିଛି, ଯାହାଫଳରେ ସ୍ଥାନୀୟ ପ୍ରତିନିଧି ଏବଂ ସ୍ଥାନୀୟ ସମାଜସେବୀମାନେ ରାସ୍ତା ରୋକ କରିବା ଭଳି ପନ୍ଥା ଅବଲମ୍ବନ କରିବେ ବୋଲି ସରକାରଙ୍କୁ ଚେତାବନୀ ଦେଇଛନ୍ତି। ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ସରକାର ଏ ରାସ୍ତା ପ୍ରତି କେତେ ଦୃଷ୍ଟି ଦେଉଛନ୍ତି ଏବଂ ଦୃଷ୍ଟି ଦେଇ ରାସ୍ତାକୁ କେବେ କରୁଛନ୍ତି ପୁନରୁଦ୍ଧାର। 8ଗଡ଼ରୁ ସୁଶାନ୍ତ ସାହୁ, ଅର୍ଗସ୍ ନ୍ୟୁଜ୍।